କେନ୍ଦୁଝରର ଗର୍ବ ଗୌରବ କେନ୍ଦୁଝର ମାଟିର ଝିଅ ଶ୍ୱେତପଦ୍ମା ମିଶ୍ର ଆଜି ଆମ ଗଣ୍ଡେ ଅଛନ୍ତି ଏବଂ ନିଜର ସ୍ୱାସ୍ଥ୍ୟଗତ ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ସିଏ ତାଙ୍କର ଶିକ୍ଷାଗତା ସାରିପାରିଛନ୍ତି ଏବଂ ତାଙ୍କର ଯେଉଁ କଳା ସେ ଆଜି ପ୍ରସ୍ଫୁଟିତ କରିପାରିଛନ୍ତି ଏହି କେନ୍ଦୁଝର ଯେଉଁ ତାଙ୍କର ବ୍ରାହ୍ମଣୀ ଗ୍ରାମରୁ ତେବେ କିପରି ଭାବେ ସେ ଆଜି ପ୍ରଧାନମନ୍ତ୍ରୀ ପାଖକୁ ପ୍ରଶଂସିତ ହୋଇଛନ୍ତି, ରାଷ୍ଟ୍ରପତି ପାଖରୁ ପ୍ରଶଂସିତ ହୋଇଛନ୍ତି, ପୂର୍ବତନ ରାଜ୍ୟପାଳ ଉପରୁ ମଧ୍ୟ ଆଜି ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି, ଯାହାକୁ ନେଇକି ଆଜି କେନ୍ଦୁଝର ଗର୍ବ କରୁଛି। ଯେଉଁ ନୂତନ କଳା କୌଶଳ ତାଙ୍କ ପାଖରେ ଅଛି ମଣ୍ଡଳ ଆର୍ଟ, ତାଙ୍କ ପରି ବିଶେଷ ମୁହୂର୍ତ୍ତରେ ଆଜି ଆମେ ତାଙ୍କ ପାଖରୁ ପଚାରି ବୁଝିବା କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ। ଅର୍ଗସ୍କୁ ଆପଣଙ୍କୁ ସ୍ୱାଗତ, ନମସ୍କାର। କ'ଣ କହିବେ ଯେଉଁ ଆପଣ ଯେଉଁ କିପରି ଭାବେ ପ୍ରଥମେ ଆସିଲେ ଏଇ ଯେଉଁ ମଣ୍ଡଳ ଆର୍ଟ କରିବା ପାଇଁ, ମାନେ କେମିତି ମାନେ ଆପଣଙ୍କୁ କାହା ପାଖରୁ ଆପଣ ଏଇ ଯେଉଁ ଏଇ ଲାଇନ୍କୁ ଆସିଲେ କଣ୍ଟି? ଛୋଟବେଳୁ ତ ଆର୍ଟ କରୁଥିଲି, ପେନସିଲ୍ ଆର୍ଟ କରେ। ଆର୍ଟରେ ଆଗକୁ ଯିବାର ଇଚ୍ଛା ଥିଲା, କିନ୍ତୁ ତାପରେ ପାଠପଢ଼ା ପାଇଁ ଆଉ ଆର୍ଟକୁ ଆଗେଇ ନେଇପାରିଲିନି। ପାଠପଢ଼ା MSc ଯେତେବେଳେ କରୁଥିଲି ବାଣୀବିହାରରେ, ସେତେବେଳେ ନ୍ୟୁରୋ ପ୍ରୋବ୍ଲେମ୍ ଆରମ୍ଭ ହେଲା, ତ ସେଇଟା ଗୋଟେ ମୋତେ ମାନେ ବେଡ୍ ରିଡ଼ନ୍ କରିଦେଲା ବହୁତ ବର୍ଷ ଧରିକି। ତ ସେଇ ଯେଉଁ 10 ବର୍ଷ ପୁରା ଯେଉଁ ଡାର୍କନେସ୍ ଥିଲା, ସେଇ ଭିତରେ ଏଇଟା ହିଁ ମାନେ ମଣ୍ଡଳ ଆର୍ଟଟା ହିଁ ଗୋଟେ ମୋର ମାନେ ଜ୍ୟୋତି ଭଳିଆ ମୋତେ ରାସ୍ତା ପ୍ରଥମ ଦର୍ଶନ କଲା। ଆଉ ଆର୍ଟଟା ଏମିତି ହଠାତ୍ କରିବି ଭାବୁଥିଲି, ଏମିତି ଗୁଗୁଲରେ ଥରେ ଏମିତି ଦେଖୁଥିଲି, ଦେଖିଲି ଯେ ମଣ୍ଡଳ ଆର୍ଟ ଗୋଟେ ଏମିତି ଆର୍ଟ ଫର୍ମ ଅଛି, ଆଉ ତ ସେଇଟା ହେଉଛି ମଣ୍ଡଳ ଆର୍ଟଟା ସିମିଲାର ଲାଗିଲା ଆମ ଝୋଟି ଚିତ୍ର ସାଙ୍ଗରେ। ତ ତା'ପରେ ମୁଁ ଭାବିଲି ଯେ ଏଇଟାକୁ ଟିକିଏ ଆଗକୁ କିଛି ମିକ୍ସ କରିକି ଅନ୍ୟ ଆର୍ଟ ଫର୍ମ ସାଙ୍ଗରେ ଟିକିଏ ଡିଫରେଣ୍ଟ କରିବି। ତ ଜାପାନର ଜେଣ୍ଟାଙ୍ଗେଲ ଆର୍ଟ ଫର୍ମ ଗୋଟେ ଅଛି, ତ ସେଇ ଦୁଇଟାକୁ ମଣ୍ଡଳ ଆର୍ଟ ଆଉ ଜେଣ୍ଟାଙ୍ଗେଲ ଆର୍ଟ ଫର୍ମକୁ ମିକ୍ସ କରିକି ତ ନୂଆ ଆର୍ଟ ଫର୍ମ ଗୋଟେ କରିବାକୁ ଚେଷ୍ଟା କଲି, ଆଉ ସେଇଟା ଏବେ କରୁଛି। ଆଉ ବିନା ଗୁରୁରେ ଆପଣ ଯିଏ ଏତେ ଦୂରକୁ ଆସିପାରିଛନ୍ତି ସେଇଟା ହେଉଛି ସବୁଠୁ ବଡ଼ କଥା। ପ୍ରଥମେ ନିହାତି ଆପଣ ଛୋଟବେଳୁ ବାଲ୍ୟକାଳରୁ ଝୋଟି ଚିତା ପ୍ରତି ଆପଣଙ୍କର ନିହାତି ଗୋଟେ ଆକୃଷ୍ଟ ଥିବ, ଯେଉଁଥିପାଇଁ ଆଜି ଆପଣ ଏତେ ଦୂରକୁ ଆସିପାରିଛନ୍ତି। ଆଜ୍ଞା, ଛୋଟବେଳେ ଜେଜେମାଙ୍କୁ ଦେଖେ କରିବାର, ସେ ଜଣେ ବହୁତ ଭଲ ମାନେ ବହୁତ ଭଲ ଝୋଟି ଚିତା ସେ ପକାନ୍ତି, ତ ତାଙ୍କୁ ଦେଖିକି ମାନେ ଇଚ୍ଛା ହେଉଥିଲା ଯେ ଏମିତି କରିବି। ତା'ପରେ କାର୍ତ୍ତିକ ମାସରେ ଯେଉଁ ଆମର ଚଉରାମୂଳେ ମୁରୁଜ ପଡ଼େ ସବୁଦିନ, ଆଉ ମାଣବସା ଗୁରୁବାରରେ ଚିତା ସବୁ, ତ ସେଗୁଡ଼ା ସବୁ ହେଉଛି ମୋତେ ପ୍ରେରଣା ଦେଇଥିଲା। ଆଉ ଜେଜେମାଙ୍କୁ ମାନେ ଯେ ଠାକୁରଙ୍କ ଚିତ୍ର କରିକି ଜେଜେମାଙ୍କୁ କି ମମିଙ୍କୁ ଦେଖିଲେ ସେମାନେ ବହୁତ ଖୁସି ହୁଅନ୍ତି, ତ ମୋତେ ଲାଗିଲା ମୁଁ ଏମିତି ଯଦି କରିବି ସେମାନେ ବି ଟିକିଏ ଖୁସି ହେବେ, ତାଙ୍କୁ କିଛି ଖୁସି ମିଳିବ, ତ ସେଇଥିପାଇଁ କେବଳ ମୁଁ ଦେବାଦେବୀ ଈଶ୍ୱରଙ୍କ ଚିତ୍ର ହିଁ କରେ। ଯେଉଁ ଏହାପରେ ଆପଣ ଯେଉଁ ପ୍ରଶଂସିତ ହୋଇଥିଲେ ସେ ଇଏ ଜର୍ନି କେମିତି ଥିଲା? ଆପଣ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆପଣଙ୍କୁ ପ୍ରଶଂସିତ କରିଥିଲେ, ଆପଣ ବି ହେଉଛି ପୂର୍ବତନ ରାଜ୍ୟପାଳ ମଧ୍ୟ ଆପଣଙ୍କୁ ପୁରସ୍କୃତ ବି କରିଛନ୍ତି। ରାଜ୍ୟପାଳ ଯେତେବେଳେ ଡାକିଥିଲେ ସେତେବେଳେ ମାନେ ମୁଁ କେବେ ଆଶା କରିନଥିଲି ଯେ ମାନେ ସେଇଠିକି ମୁଁ ଯିବି ବୋଲି, ଆଉ ହଠାତ୍ ହିଁ କଲ୍ ଆସିଲା ରାଜଭବନରୁ ଯେ ଆପଣଙ୍କ ଆର୍ଟ ଦେଖିଛନ୍ତି, ଆଉ ସେ ହେଉଛି ଏଠି ଗୋଟେ ପ୍ରୋଗ୍ରାମ୍ ଅଛି ଆଉ ଆପଣ ଏଠିକୁ ଆସିବେ, ତ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତା'ପରେ ସେ କହିଲେ ଯେ ନା ଏମିତି ଆପଣଙ୍କ ଆର୍ଟ ଦେଖିଛନ୍ତି, ଆଉ ଆପଣ ମୁଁ ଫାର୍ଷ୍ଟ ଭାବିଲି ଫେକ୍ କଲ୍ ବୋଲି, ତ ତା'ପରେ କିନ୍ତୁ ସେତେବେଳେ କହିଲେ ଜାଣିଲି। ତା'ପରେ ଆମେ ଯାଇଥିଲୁ ବାପା ମମିଙ୍କ ସାଙ୍ଗରେ, ଆଉ ଭଲ ଅନୁଭବ ଥିଲା। ଆଉ ସେ ପୂର୍ବତନ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ, ସେ ଦୂରରୁ ମାନେ ଏମିତି ରାଜ୍ୟପାଳଙ୍କୁ ଦେଖିଲେ ଜଣେ ଭାବୁଛି ଯେ ବହୁତ ବଡ଼, କିନ୍ତୁ ସେ ବହୁତ ସ୍ନେହୀ ମଣିଷ ସେ, ଆଉ ଯେମିତି ଗୋଟେ ମାନେ ଝିଅକୁ ଯେମିତି ସ୍ନେହ କରନ୍ତି ସେମିତି ତାଙ୍କ କଥାବାର୍ତ୍ତା ଆଉ ତାଙ୍କ ଶ୍ରଦ୍ଧା ସବୁ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ମୋ ଚିତ୍ର ଆଉ ତାଙ୍କ ପାଖକୁ ଗୋଟେ ଚିଠି ପଠାଇଥିଲି, ଆଉ ମୁଁ ଲେଖିଥିଲି ଯେ ମୁଁ ଆପଣଙ୍କ ସାଙ୍ଗେ ଦେଖା କରିକି ମୋ ଚିତ୍ର ଆପଣଙ୍କୁ ଉପହାର ଦେବା ପାଇଁ ଚାହୁଁଛି, କିନ୍ତୁ ତା'ପରେ ମୁଁ ଭାବିନଥିଲି ଯେ ସେ ମୋତେ ରିପ୍ଲାଏ କରିବେ ବୋଲି, କାରଣ ତାଙ୍କ ପାଖକୁ ତ କେତେ ଚିଠି ଆସୁଥିବ ରେଗୁଲାର, ତ ସେଇ କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେବେ ମୁଁ ଡିସେମ୍ବରରେ ତାଙ୍କୁ ଚିଠି ଲେଖିଥିଲି, ସାର୍ ମୋତେ ମାର୍ଚ୍ଚରେ ରିପ୍ଲାଏ ପଠାଇଥିଲେ। କ'ଣ ଲେଖିଥିଲେ? ଲେଖିଥିଲେ ଯେ ଆମେ ଚିତ୍ରଟା ତୁମ ଚିତ୍ର ପାଇଲି, ମୋତେ ବହୁତ ଖୁସି ଲାଗିଲା, ଆଉ ତୁମ ଦେହର ଯତ୍ନ ନେଉଥିବ, ଆଗକୁ ବଢ଼, ଲଟ୍ ଅଫ୍ ବ୍ଲେସିଂସ୍, ଏମିତି ଲେଖିଥିଲେ। ନିହାତି ଭାବରେ ବହୁତ ଖୁସିର କଥା। ଆଉ ଯଦି କହିବା ଯେଉଁ ଆପଣ ଯେଉଁ ଆଜି ମାନେ ଆଜି ଅର୍ଗସ୍ର ଲୋଗୋ, ଆମ ଯେଉଁ ନ୍ୟୁଜ୍ ଅର୍ଗସ୍ର ଲୋଗୋ ବି ଆଜି ଆପଣ କରିଛନ୍ତି, କ'ଣ ପାଇଁ ଆପଣ ମାନେ ଅନୁପ୍ରାଣିତ ହେଲେ ମାନେ ଅର୍ଗସ୍ ଲୋଗୋ କରିବା ପାଇଁ? ଯେବେ ପ୍ରଥମେ ମୁଁ ଅର୍ଗସ୍ ଚ୍ୟାନେଲ୍ର ଲୋଗୋଟା ଦେଖିଥିଲି,
ସେ ଜଗନ୍ନାଥଙ୍କ ଆଖି ଚକା ଆଖି ବହୁତ ଆକର୍ଷିତ କରିଥିଲା ମୋତେ। ଆଉ ମୁଁ ଭାବିଥିଲି ଯେ ମାନେ ମୋତେ କାହିଁକି ଜାଣି ଆମର ଯେତିକି ସବୁ ଲୋଗୋଠୁ ନ୍ୟୁଜ୍ ଚ୍ୟାନେଲ୍ର ଲୋଗୋଠୁ ବହୁତ ମାନେ ଡିଭାଇନ୍ ଲାଗିଥିଲା ଆଉ ଭଲ ଲାଗିଥିଲା। ତ ମୁଁ ଭାବିଥିଲି ଯେ ମୁଁ ଏଇଟା ଗୋଟେ କେବେ କରିବି ବୋଲି, ତେଣୁ ମୁଁ ଏଇଟା କଲି। ଆଜି ଆଜି ଅର୍ଗସ୍ର ଲୋଗୋ ଆପଣଙ୍କୁ ଆକୃଷ୍ଟ କରିପାରିଛି, ଆମେ ବି ସେଥିପାଇଁ ବହୁତ ଗର୍ବିତ ଯାହାକି ଆମ ଲୋଗୋ ଆପଣଙ୍କୁ ଆକୃଷ୍ଟ କରିପାରିଛି, ଯେଉଁଟାକି ଆପଣ ସେଇ ତାକୁ ମାନେ ହେଉଛି ନିଜର ଇଏ ଅନୁସାରେ ଆଜି ତାକୁ ତିଆରି କରିପାରିଛନ୍ତି, ସେଥିପାଇଁ ବି ମଧ୍ୟ ବହୁତ ବହୁତ ଆମେ ବି ଗର୍ବ। ମୁଁ ଚାହୁଁଛି ଯେ ଏଇଟା ଅର୍ଗସ୍ ଅଫିସ୍ରେ ରହୁ ବୋଲି, ଏଇ ଚିତ୍ରଟା ଅର୍ଗସ୍ର ମୁଖ୍ୟ ଅଫିସ୍ରେ ଚିତ୍ରଟା ରହୁ ନିହାତି ଭାବରେ। ପୁଣି ଆଉ କ'ଣ ଆଗକୁ ଆପଣ ହେଉଛି ଲକ୍ଷ୍ୟ ରହିଛି କ'ଣ ରହିଛି? ଏଇ ମଣ୍ଡଳ ଚିତ୍ରକଳାକୁ ହିଁ ଆଗକୁ ନେଇକି ଯିବାକୁ ଚାହୁଁଛି। ଆର୍ଟ ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରିବାକୁ ଚାହୁଁଛି, କିନ୍ତୁ ଦେହ ଯେହେତୁ ଏତେ ଅସୁସ୍ଥ ରହୁଛି, ତେଣୁ ମୁଁ ହେଉଛି ବାହାରକୁ ଯାଇପାରୁନି, କିଛି କରିପାରୁନି। ତେଣୁ ମୋ ପାଇଁ କେବଳ ଗୋଟେ ପ୍ଲାଟଫର୍ମ ହେଲା ସୋସିଆଲ୍ ମିଡ଼ିଆ, ସେଇଥିରେ ଯେତିକି ସମ୍ଭବ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଆଶା ରଖିଛି ଯଦି ଦେହ ଭଲ ହେବ, ମୁଁ ସୁସ୍ଥ ହେବି, ତ ମୋ ଆର୍ଟ ବି ମୁଁ ବାହାରକୁ ନେଇକି ଯାଇପାରିବି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଁ ଗୋଟେ ଚିତ୍ର ବନେଇଛି, ଉତ୍କଳ ଜନନୀଙ୍କର ଗୋଟେ ଚିତ୍ର, ଆଉ ସେଇଟା ମୁଁ ତାଙ୍କୁ ଉପହାର ଦେବା ପାଇଁ ଭାବିଛି। ଆଉ ଦେଖିବା କେବେ ସମ୍ଭବ ହେଉଛି, ତାଙ୍କ ସାଙ୍ଗେ ଦେଖା କରିକି ସେଇଟା ଉପହାର ମୁଁ ତାଙ୍କୁ ଦେଇପାରିବି। ନିହାତି ଭାବରେ ଆମେ ଦେଖିଲେ ଶୁଣିଲେ ଯେ ଛୋଟ ଝିଅ ଜଣକ କିପରି ତାଙ୍କର ଲକ୍ଷ୍ୟ ରଖିଛନ୍ତି, ବିଭିନ୍ନ ସ୍ୱାସ୍ଥ୍ୟଗତ ହେଉଛି ସମସ୍ୟା ଥାଇ ମଧ୍ୟ ସେ ଆଜି ଆଗକୁ ବଢ଼ିପାରିଛନ୍ତି, ଆଉ ତାଙ୍କ କଳା ମଧ୍ୟ ହେଉଛି ନିପୁଣ ଭାବରେ ହେଉଛି କରିପାରୁଛନ୍ତି। କେନ୍ଦୁଝରରୁ ବଣିଆପାଟର କେନ୍ଦୁଝର ବ୍ରାହ୍ମଣୀ ଗାଁରୁ କ୍ୟାମେରା ପର୍ସନ ସତ୍ୟବାନ ସତ୍ୟ ମାଷ୍ଟର ସରନାମ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।